ଆସନ୍ତୁ ଜାଣିବା ଆଜି ଆମେ ସପୁରି ବିଷୟରେ। ଅମୃତଭଣ୍ଡାରେ ଥିବା ପ୍ରୋପେନ୍ ଏନ୍ଜାଇମ୍ ଭଳି ସପୁରି ରସରେ ବ୍ରୋମେଲିନ୍ ନାମକ ଏକ ପ୍ରକାର ଏନ୍ଜାଇମ୍ ଅଛି ଯାହା ପ୍ରୋଟିନ୍ ଏବଂ ଫ୍ୟାଟ୍ ଜାତୀୟ ଖାଦ୍ୟକୁ ସହଜରେ ହଜମ କରିବାରେ ସାହାଯ୍ୟ କରିଥାଏ। ସେହି କାରଣରୁ ଓମେଗା ଯୁକ୍ତ ରିଫାଇନ୍ ତେଲ ଖାଉଥିବା, ମାଛ, ମାଂସ ଓ ଚିକେନ୍ ଖାଉଥିବା ଲୋକମାନେ ଖାଇବା ବେଳେ କେତେ ଖଣ୍ଡ ସପୁରି ଖାଇବା ଦରକାର। ଏହା ଶରୀରର ବି ଜାତୀୟ ଆବର୍ଜନାକୁ ନିଷ୍କାସନ କରିବାରେ ସାହାଯ୍ୟ କରିଥାଏ। ସପୁରି ରସ ସେବନ କରିବା ଦ୍ୱାରା ଗଳା, କଣ୍ଠ, ଥାଇରଏଡ୍ ଗ୍ଲାଣ୍ଡର ଅବ୍ୟର୍ଥ ଔଷଧ ସପୁରି ରସ। ଏହା ବାତ ପିତ୍ତକୁ ମଧ୍ୟ ଶାନ୍ତ କରେ। ଏଥିରେ ଥିବା ଫେସୁଲିକ୍ ନାମକ ଏକ ପ୍ରକାର ଏସିଡ୍ ଯାହା କର୍କଟ ରୋଗ ସୃଷ୍ଟିକାରୀ ପ୍ରତିକ୍ରିୟାକୁ ପ୍ରତିହତ କରେ। ସପୁରି ରସ ହାର୍ଟ ଆଟାକ୍, ଷ୍ଟ୍ରୋକ୍ ଆକ୍ରମଣରୁ ରକ୍ଷା କରେ। ଦାନ୍ତମୂଳରୁ ରକ୍ତ ପଡ଼ିବା, ଥଣ୍ଡା, ସର୍ଦ୍ଦି ଲାଗି ରହିବା କ୍ଷେତ୍ରରେ ଭିଟାମିନ୍ ସି ଯୁକ୍ତ ସପୁରି ଏକ ଉପାଦେୟ ଫଳ।